पुरुना अनुदान नीति प्रदान करिबा अमर दाबी अमर दाबी अमर दाबी चाकरी काल 62 वर्ष को वृद्धि करिबा अमर दाबी अमर दाबी अमर दाबी प्राथमिक शिक्षक परे एबे आंदोलन कलेचंती स्कूल कॉलेज मिलित शिक्षक संघ अभिजोग समान से 7th पे लागू करो ब्लॉक ग्रांट शिक्षक जो उच्छेद करंतु ये आकु नै आज गंजाम जिला जो रहिछंती मिलित शिक्षक संघ रहिछंती सेमानक पक्ष आज मुख्यमंत्री एवं शिक्षा मंत्री के उद्देश्य एक दाबी पत्र प्रदान कराइछि जे सेमानक प्रति जो अवहेला कराइछि अवहेला को यथाशीघ्र दूर करा जो नले आंदोलन तीव्रतर हबो आलोचना करबा हम सहित शिक्षा मान अछि आज्ञा प्रकृत आज कोन अछि आपना काई आछन जिलापाल कोन अभिजोग आपनको हमर सारा राज्य 30 जिलापाल माध्यम रे आज आम 8 दफा सम्बलित दाबी प्रदान करुछु आमर सरकार जहाँ प्रतिश्रुति अबिकल वेतन कमिशन देवा सप्तम वेतन कमिशन देवाई तापर्यंत लागू कले ना जो मैंने रिटायर्ड करते रिक्त हस्त फेर पेनसन ना कि कौन सी प्रकार विधि व्यवस्था रखि ना विभिन्न समय जो असंगति रखिंट सप्तम वेतन कमिशन हिसाब से दूर कर पूर्ण अबिकल सप्तम वेतन कमिशन किपर देवे और आमर न्याय दाबी को सेने किपर पूर्ण करेंगे आगामी दिन में ना आगामी दिन में दुर्बार आंदोलन ओडिशा कॉलेज शिक्षक कर्मचारी मिलित मंच यह दुर्दार कर आगामी दिन में 17 तारीख में महासमावेश पीएम छकटे और ठीक जवाब देवे यही शिक्षक कर्मचारी अध्यापक मिलित मंच तरफ आज प्राथमिक शिक्षक आंदोलन करते अभियोग शुणा 20 तारीख दायित्व दिगला डेट दिगला आपने वर्तमान समय अभियोग कर 7th पे तो कब लगे असुविधा ଦେଖନ୍ତୁ 7 ପରେ ସରକାର ଆମକୁ ସପ୍ତମ ବେତନ କମିଶନ ପ୍ରଦାନ କରିବାରେ ନିଷ୍ପତ୍ତି କରିଥିଲେ କିନ୍ତୁ ଏଥିରେ ବହୁତ ଅସଙ୍ଗତି ରହିଥିଲା ଯାହା ସରକାର ଦେଇନାହାନ୍ତି ସେଇଠାରୁ ଗଣତି କରିକି ନେଲେ 2018 ମସିହାରେ କେବଳ ଗଣତି କଲେ କିନ୍ତୁ ଆମକୁ କୌଣସି ପ୍ରକାର ସପ୍ତମ ବେତନ କମିଶନ ପ୍ରଦାନ କରିବେ କରିବାର ଚିହ୍ନବର୍ଣ୍ଣ ନଥିଲା ଏଣୁ ଯଦି 2018 ମସିହାରେ ସରକାର ଗଣତି କଲେ ସେଇ ବର୍ତ୍ତମାନ ସେଇଠାରୁ ଆମର ବର୍ତ୍ତମାନ ଡିଏ ଏବଂ ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ ପ୍ରଦାନ କରିବା କଥା କିନ୍ତୁ 2018 ମସିହାରେ ଗଣତି କଲେ 22 ମସିହା 1 January ଦେବା ପାଇଁ ସ୍ଥିର କରାଗଲା ଏଇଥିପାଇଁ ଏଥିରେ ଗୋଟେ ବିରାଟ ବଡ଼ ଅସଙ୍ଗତି ସୃଷ୍ଟି ହେଲା କେବଳ କିଛି ଅଧ୍ୟାପକ ଗୋଷ୍ଠୀ ହିଁ ଏଥିରେ ଲାଭବାନ ହେଲେ ବା ଅନ୍ୟାନ୍ୟ ତଳିଆ କର୍ମଚାରୀମାନେ ବହୁତ କମ୍ ସେମାନଙ୍କର ପ୍ରାପ୍ୟ ପାଇଲେ ଏଣୁ ଆମେ ସରକାରଙ୍କ ଠାରେ ଦାବି କରିଥିଲୁ ଯେ ଅସଙ୍ଗତିର ଦୂର କରାଯାଉ ଏଣୁ ଅବିକଳ ଗୋଟେ ସପ୍ତମ ବେତନ କମିଶନ ପ୍ରଦାନ କରାଯାଉ ଓଡ଼ିଶାରେ ବହୁବାର ଶିକ୍ଷକ ଆନ୍ଦୋଳନ ରାଜରାସ୍ତାରେ ଗଢ଼ି ତୋଳିଲା ପରେ ରାଜ୍ୟ ସରକାର ଶିକ୍ଷକ ସଂଗଠନକୁ ଭାଗ ଭାଗ କରିବା ପାଇଁ ସପ୍ତମ ବେତନ କମିଶନ ଭିତରେ ଭିନ୍ନତା ସୃଷ୍ଟି କରିଛନ୍ତି ଯାହାଫଳରେ ଆମ ଶିକ୍ଷକ ସମାଜ ଆଜି ରାଜରାସ୍ତାରେ ବହୁମାତ୍ରାରେ ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଆଗାମୀ ଦିନରେ ଏକତ୍ରିତ ହୋଇ ସରକାରଙ୍କର କଳା ଶିକ୍ଷାନୀତି ବିରୁଦ୍ଧରେ ସଂଗ୍ରାମ କରିବ ଯେଉଁ 7th ପେ କମିଶନ ସରକାର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ତାହା କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ନ କରି ବାରମ୍ବାର ତାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଶିକ୍ଷକ ସମାଜ ପ୍ରତି ସପ୍ତମ ବେତନ ଖାଲି ଆପଣ ନା ଆଉ କ'ଣ କିଛି ଅଭିଯୋଗ ଅଛି ଅଭିଯୋଗ ଅଛି ଆମର ଯେଉଁମାନେ ଦୀର୍ଘ 30-35 ଚାକିରି କରି ସେମାନଙ୍କର ପେନ୍ସନ୍ ବର୍ତ୍ତମାନ ସୁଦ୍ଧା ହେଇନି ଭେରେଜ୍ ଆପଣ ଜାଣିଥିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରମିଳା ଦେବୀ ଯିଏକି 3 ପଢୁଛି ତାଙ୍କର ଫ୍ୟାମିଲି ପେନ୍ସନ୍ ଅଛି ଯେଉଁମାନେ 30-35 ଚାକିରି କ'ଣ ଅବହେଳା କରାଯାଉଛି ନା କ'ଣ ହଁ ଆମ ପ୍ରତି ସମ୍ପୂର୍ଣ୍ଣ ଭାବରେ ସରକାର ଅବହେଳା କରିଛନ୍ତି ତେଣୁ ଆମେ ତୁରନ୍ତ ଯଦି ଆର ପଦକ୍ଷେପ ନ ନେବେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବାକୁ ନିଶ୍ଚିତ ଭାବରେ ଆମେ ଆଗ୍ରହ ହେବୁ ଏବଂ 17 ଦିନରେ ତାର ଜବାବ ଦେବୁ ଏହାପରେ ଏ ପ୍ରତିଜ୍ଞା ଶୁଣୁଥିଲେ ଯେ ଅଭିଯୋଗ ରହିଛି ଅଭିଯୋଗ ପୂରଣ କରାଯାଉ ନଚେତ 17 ଦିନ ବିରାଟ ଜନ ଆନ୍ଦୋଳନ ଦେଖାଯିବ ଏ ଯେଉଁ ଶିକ୍ଷକମାନଙ୍କ ଆନ୍ଦୋଳନ କହିବାର ତାପର୍ଯ୍ୟ ସେ ସପ୍ତମ ବେତନ 7 ହେଲା ଲାଗୁ ହେଲା କାହିଁକି ତାକୁ ମିଳୁନି ଲଙ୍ଗ ଗ୍ରାଡ୍ ଶିକ୍ଷକ କଥା କହୁଛନ୍ତି ଏ ଯେଉଁ ଅଭିଯୋଗ ହୋଇଥିଲା ପୂର୍ବରୁ ଆପଣ ପ୍ରାଥମିକ ଶିକ୍ଷକ କଥା ଦେଖିଲେ ପୁଣି ଥରେ ମିଳିତ ଶିକ୍ଷକମାନେ ଏମାନଙ୍କର ଅଭିଯୋଗ ସରକାର ପୂରଣ କରିବା ପାଇଁ ଏମାନେ ଦାବି କରୁଛନ୍ତି ତ ଆମେ ଆଶା କରିବା ଏମାନଙ୍କର ଅଭିଯୋଗ ରହିଛି ଯେଉଁ ଦାବି ରହିଛି ତାର ବି ଯଥାଶୀଘ୍ର ସରକାର ଶୁଣନ୍ତୁ ବ୍ରହ୍ମପୁର କେଆର୍ ପର୍ସନ ସତ୍ୟଙ୍କ ସହିତ ବିଶ୍ୱ ପ୍ରଧାନ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।